ଜଗନ୍ନାଥ ସାଙ୍ଗମାନେ, welcome to our room kitchen। ଆଜି ଆମେ ଗୋଟେ ନୂଆ ଆଇଟମ୍ ବନାଉଛୁ ରୁମ୍ରେ, ଥାର୍ଡ଼ ଆଇଟମ୍, ଯାହାକି ଗୋଟା ଭେଣ୍ଡି ବେସର ଦେଇ ଆମେ ଭାଜୁଛୁ। ଆପଣଙ୍କୁ ତା ପ୍ରୋସିଜର ଦେଖିବ, କେମିତି ଟେଷ୍ଟ ଲାଗୁଛି, ଲାଷ୍ଟକୁ ଖାଇସାରିଲା ପରେ ଆମେ ଆପଣଙ୍କୁ ଫିଡ଼ବ୍ୟାକ୍ ଦେବୁ। ଆସନ୍ତୁ ଦେଖିବା ଆମର ରୋଷେଇ ଶାଳ। ଆମର ଗୋଟା ଭେଣ୍ଡି ମସଲା ବେସର ଦେଇ ଆମେ ଏବେ କରୁଛୁ। ମୁଁ ଭେଣ୍ଡି କାଟିକି ରଖିଦେଇଛି, ଦେଖନ୍ତୁ ଏପଟେ ଭେଣ୍ଡି, ଭେଣ୍ଡି ଏପଟେ ଦେଖନ୍ତୁ। ଆଉ ମସଲାଟା ଏଠି ହେଇଛି ଦେଖନ୍ତୁ, ଆଉ ତେଲଟା ଏଇଠି କଡ଼େଇରେ ପଡ଼ିଛି। ବର୍ତ୍ତମାନ ତେଲଟା ପଡ଼ି ତେଲଟି ତାତିଲା ପରେ ଆମର ଯେଉଁ ମସଲା କରିଥିବ ଏଇଟା, ଏଇ ଯେଉଁ ମସଲା, ଆମର ବେସର ମସଲାଟି ଆମେ ଏପଟେ ପକେଇବା। କିଛି ସମୟ ଖରା ଦେବା। ଖରିଲା ପରେ ସେଥିରେ ଟିକେ ରେଡ୍ କଲର୍ ହେଇଯିବ, ତାକୁ ଆମେ କାଢ଼ିଦେବା। କାଟିକିରି ଆମେ ଭେଣ୍ଡି ସେ ସାଇଡ଼୍ରେ କାଟିକି ରଖିଛେ। ଗୋଟା ଭେଣ୍ଡି ଆଜି ଭଜା ହବ। କେତେ ସମୟ ଲାଗିବ ଇଏ ହବା ପାଇଁ? ଇଏ 5ରୁ 10 ମିନିଟ୍ ଲାଗିବ କଷାଟା। ଆଉ ଖାଲି କଷା ସେମିତି ତା ଦେହରେ ପଡ଼ିବ। ଏପଟେ ଦେଖନ୍ତୁ ଆମର ମସଲା। ଚିଲି ପାଉଡର ଇଷ୍ଟର୍ନ। ସେଇଟା କ'ଣ ଅଲଗା ଚିଲି ପକେଇଲେ? ଏଇଟା ଲଙ୍କା କ'ଣ ପକେଇବେ ଆମର? ଏତିକି ପକେଇଲେ ଭେଣ୍ଡି ଅଛି, ଠିକ୍ ଅଛି। ଏତିକି ଆମର ପକେଇଦେବା ଲୁଣ। ଆଉ ଟିକେ ଲାଷ୍ଟ ଯେଉଁ ପକାନ୍ତି ଅତେ ପାଇଁ, ଟିକେ ଜଷ୍ଟ ପକେଇଦେବେ, ବାସ୍। ଲୁଣ ପଡ଼ିଗଲା। ବର୍ତ୍ତମାନ ଆମର ଲଙ୍କାଗୁଣ୍ଡ, ଲୁଣ ପଡ଼ିଲା, ହଳଦୀ ଟିକେ ପକେଇବା। ବର୍ତ୍ତମାନ ଆମେ ତାୱା ବସେଇ ସାରିଲାଣି, ଗରମ ହେଲାଣି, ତେଲ ଆମେ ପକେଇଦେଲେ। ଏଇ ସାଇଡ଼୍ରେ ମୁଁ ଭେଣ୍ଡିରେ ମସଲା ପୁରେଇକି ରେଡ଼ି କରି ରଖିଥିଲି। ଆଉ ବର୍ତ୍ତମାନ ଦେଖନ୍ତୁ, ଆମେ ଗୋଟେ ଗୋଟେ କରି ପକଉଛେ, ଗୋଟେ ଗୋଟେ ଭାଜିବା ଆମର। କାହିଁକିନା ଆମର କଢ଼େଇରେ କରିଥିଲେ ହେଇଥାନ୍ତା ଗୋଟେ ବହୁତ ତା ଦେହରେ। ବର୍ତ୍ତମାନ କିଛି ସମୟ ମସଲା ଦେଇ ପକେଇଲା ପରେ ଗୋଟେ ସାଇଡ଼ ସିଝି ଯାଇଥିଲା, ଆଉ ଗୋଟେ ସାଇଡ଼ ଆମେ ବର୍ତ୍ତମାନ ଖେଳେଇବା। ଇଏ ହାତରେ ବି ଆପଣ ଆରାମସେ କରିପାରିବେ, କିନ୍ତୁ ତାତିଯିବ, କରିବେନି। ଆପଣ ଖଡ଼ିକା ୟୁଜ୍ କରି କରିବେ। ତାତିଗଲାଣି, ଗୋଟେ ସାଇଡ଼ ସିଝିଗଲାଣି, ବହୁତ ଭଲ ବି ଦେଖାଯାଉଛି। ଆପଣ, ମୋତେ ବହୁତ ଭଲ ଲାଗୁଛି।